ଆପଣ ଦେଖୁଛନ୍ତି ଆମ୍ ଟିଭି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆଜି 6 ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 13 ଆସନ ଲାଗି ମତଦାନ ଜାରି ରହିଛି। ତେବେ ମତଦାନକୁ ବିରୋଧ କରି ମାଓବାଦୀମାନେ ଗୁମ୍ଲା ଜିଲ୍ଲାରେ ବିସ୍ଫୋରଣ କରିଛନ୍ତି। ସ୍ଥାନୀୟ ବିଷ୍ଣୁପୁର ବିଧାନସଭା ଅଞ୍ଚଳରେ ମାଓବାଦୀମାନେ ଏକ ପୋଲ ଉଡ଼ାଇ ଦେଇଛନ୍ତି। ଏନେଇ ଗୁମ୍ଲାର ଡେପୁଟି କମିଶନର ଶଶି ରଞ୍ଜନ ସୂଚନା ଦେଇଛନ୍ତି। ମତଦାନ ଉପରେ କୌଣସି ପ୍ରଭାବ ପଡ଼ିନଥିବା ବେଳେ ବିସ୍ଫୋରଣ ଘଟିଥିବା ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଜାରି ରହିଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।